ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ତ ଏଇ ରବିବାର ଲାଷ୍ଟ ପାଳି ଥିଲା ଖୁଦୁରୁକୁଣୀ। ମୋ ଝିଅର ଯେହେତୁ ଖୁଦୁରୁକୁଣୀ, ତ ସେ ଛୋଟ ଅଛି, ତ ମୋତେ ହିଁ ସବୁ କରିବାକୁ ପଡ଼େ। ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ସର୍ଟ ଛାଡ଼ିଥିଲି, ଆପଣ ଶୁଣିଥିବେ, ଜାଣିଥିବେ। ତ ତାକୁ କିଛି ବି ଆସୁନି, ବଡ଼ ହେଲେ ଯାହା କରିବ। ପାଖ ଘର ଝିଅ, ସିଏ ବି ମିଶିକି କରେ। ସିଏ ଆସିଲା, କହିଲା, "ଆଣ୍ଟି, ଫୁଲ ଗୁନ୍ଥିବି?" ମୁଁ କହିଲି, "ହଉ, ଗୁନ୍ଥ।" ତ ସେ ଗୁନ୍ଥି ପାରିଲାନି, ସେ ବି ଛୋଟ ଅଛି, ତ ମୋତେ ବି ଗୁନ୍ଥିବାକୁ ପଡ଼ିଲା। ଫୁଲ ଗୁନ୍ଥିବା, ଚିତା ପକାଇବା, ଠାକୁରଙ୍କର ଯାହା ବି ସବୁ ପୂଜା ପାଇଁ, ତ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଛୁଆମାନେ ବଡ଼ ହେଲା ପରେ ସେ ତାଙ୍କର କରିବେ। ମାଆଙ୍କ ଓଷା ଯେହେତୁ ଝିଅମାନେ ହିଁ କରନ୍ତି। ଦେଖନ୍ତୁ, ମୋର ଫୁଲ ଗୁନ୍ଥା ଚାଲିଛି। ବେଶୀ ନାହିଁ, ଗୋଟେ ହିଁ ମାଳ କରିବାର ଅଛି। ତ ପୁଣି ଆଉ ଦେଲେ, ମୁଁ କହିଲି, "ତୁ ଟିକେ ଟ୍ରାଏ କର ତ, କାଳେ ଗୁନ୍ଥି ପାରିବୁ।" ତ କହିଲି ଏମିତି ଏମିତି ଗୁନ୍ଥିବା ପାଇଁ, ତ ସେ ଗୁନ୍ଥିଲା। ମୁଁ ପଳେଇ ଆସିଲି ଚିତା ପକାଇବା ପାଇଁ, କାହିଁକିନା ଚିତା ନ ପକାଇଲେ ଶୁଖିବନି ଠାକୁର ବସେଇବା ପାଇଁ। ଦେଖନ୍ତୁ, ଢିଙ୍କି ଠାକୁରଙ୍କର ପ୍ରଥମ ତାଙ୍କର ପୂଜା ସାମଗ୍ରୀ, ମାନେ ପୂଜାର ସେ ଗୋଟେ ପାର୍ଟ। ଢିଙ୍କି କ'ଣ ପାଇଁ ପୂଜା କରାଯାଏ ଆମେ ଜାଣିନୁ, ଫିର୍ ବି ଢିଙ୍କି ହିଁ ତାଙ୍କ ପାଖରେ ରଖାଯାଏ। ତ ପିଢ଼ାକୁ ଚିତା କରିଦେଲି ଶୁଖିବ ବୋଲି। ବେଶୀ ବଡ଼ ନାହିଁ, ଆମର ଜାଗା ବହୁତ କମ୍, ତ ଠାକୁର ଘର ମୋର ସେମିତି ଏତେ ସୁବିଧା ନାହିଁ। ମୁଁ ଏମିତି ହିଁ ଠାକୁର ପୂଜା କରେ। ଉପର ର୍ୟାକ୍ ଆଉ ତଳେ ସେକେଣ୍ଡ ର୍ୟାକ୍ରେ ମୁଁ ତ ମୁଁ ଠାକୁରଙ୍କୁ ବସେଇକି, ତ ମୁଁ ପଳେଇ ଆସିଥିଲି ପିଠା କରିବା ପାଇଁ, କାରଣ ଲାଷ୍ଟ ପାଳି ଯେହେତୁ ଠାକୁରଙ୍କ ପାଖରେ ପିଠା ହିଁ ଭୋଗ ଲାଗିବ। ତ ଆମର କ'ଣ ହୁଏ ନା, ଠାକୁରଙ୍କ ପାଖରେ ଯେଉଁ ନଡ଼ିଆ ବସିଥାଏ, ସେଇ ନଡ଼ିଆରେ ହିଁ ପିଠା କରାଯାଏ ଆଉ ତାଙ୍କ ପାଖରେ ଭୋଗ ଲଗାଯାଏ, ନା କି ଅଲଗା ନଡ଼ିଆରେ ପିଠା କରାହେଇକି ସେଇ ନଡ଼ିଆ ଠାକୁରଙ୍କ ପାଖରେ ବସିଥାଏ, ସେମିତି ନୁହଁ। ସେ ସବୁ ପାଳି ତାଙ୍କର ପାଖରେ ବସେ, ତ ଲାଷ୍ଟ ପାଳି ସେଇ ନଡ଼ିଆରେ ହିଁ ପିଠା କରାହୁଏ। ଯେତିକି ବି ପିଠା ହୁଏ, ତ ତାଙ୍କ ପାଖରେ ଭୋଗ ଲଗାଯାଏ। ତ ମୁଁ ରେଡ଼ି କରିଦେଇଥିଲି। ମୋତେ ଜଲ୍ଦି ଜଲ୍ଦି ପିଠା ସାରିକି ବହି ପୁଣି ପଢ଼ିବାର ଅଛି, ତ ଠାକୁରଙ୍କର ପୂଜା କରିବାର ଅଛି। ଦେଖନ୍ତୁ, ମୁଁ ସାରିକି ପଳେଇ ଆସିଲି, ବହି ପଢ଼ିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ବହି ବି ଝିଅ ପଢ଼ିପାରିବନି, ଯେହେତୁ ସେ କିଛି କରିପାରୁନି। ଆଉ ଟିକେ ବଡ଼ ହେବା ଯାକେ ମୁଁ ଅପେକ୍ଷା କରିବାକୁ ପଡ଼ିବ, ତାକି ସେ ତା'ର ସବୁ କାମ କରିପାରିବ। ଆଉ ତାକୁ କହିଲି, "ମୋ ପାଖରେ ବସ, ଶୁଣ।" ତ ସେ ଦେଖନ୍ତୁ, ତାର ଭିଡ଼ିଓ କରି ଚାଲିଥିଲା। ତ ଏତିକିରେ ରହୁଛି, ବାଏ।